2001 रु स्थापन हेलाणी विद्यालय किंतु पिलांक पाखरे पहुंची पारुनी सर्वनिम्न सुविधा सुजोग विद्युत नाही कि पीबा पानी नाही दीपतळ अंधार भळी बालीमेला जल विद्युत केन्द्र निकटरे एहि विद्यालय थिले मध्य एपर्यंत संजोग होई पारि नाही बिजुळी आमे कहुछु मालकानगिरी जिला बालीमेला एनएससी स्थित कॉलोनी 12 प्राथमिक विद्यालयर कथा ये एमिति एक विद्यालय जेउठी मध्यान भोजन रांधिबा पई पाचिकांकु विद्यालय ठारु गोटे किलोमीटर दूररु पानी बोहिबाकु पडुछि आउ पिलांको कथा न कहिले भलो खाइबा थाली धोइबा ओ पीबा पई पिलांको घरु पानी आनिबाकु पडुछि स्कूल रे टेबल नै आमे थाली धोइबाकु असुविधा होउछि पानी पीबाकु आउ लेटिन जाई पारुनी पानी पानी कौन कुछ तुम्हें कौट कौन पानी आनुछ घरु घरु पानी आनी कि सब दिन पानी आनुछ घर पे हाँ। सब पिला आनुछ हाँ। तुम्हारो पानी असुविधा होछे हाँ। कौन असुविधा होछे आमे घरु पानी आनुछ पी थाली धर असुविधा होछे आमे स्कूल आरंभ हेला टू आमे रोसई करुछु 18-19 वर्ष हेलाणी पानी आमको बड़ असुविधा होछे बहुत कष्ट आमे पानी आनी रोसई करुछु ଅସୁବିଧା ହେଇଯାଉଛି ପଞ୍ଚାନବେ ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ଏହି ବିଦ୍ୟାଳୟ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ମୌଳିକ ସୁବିଧା ସୁଯୋଗ ଦେବାରେ ବିଫଳ ହୋଇଛି ପ୍ରଶାସନ ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କଠୁ ଆରମ୍ଭ କରି ପରିଚାଳନା କମିଟି ସଭ୍ୟସଭ୍ୟାମାନେ ବାଲିମେଳା କାର୍ଯ୍ୟନିର୍ବାହୀ ଅଧିକାରୀ କୋରୁକଣ୍ଡା ବିଡିଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଉନାହିଁ ଏନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ମୁଁ ଆସିବା ପରଠୁ ମୁଁ ଏଠି ଦେଖୁଛି ବାଉଣ୍ଡ୍ରି ୱାଲ୍ ନାହିଁ ଏବଂ ଏଠି ଆମର ବାଉଣ୍ଡ୍ରି ସହିତ ଲାଗିଛି ଆମର ପାୱାର ହାଉସ୍ ତାପରେ ବାଉଣ୍ଡ୍ରି ନାହିଁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି ମୁଁ ଆସିବା ପରଠୁ ମୁଁ ପ୍ରତ୍ୟେକ ବର୍ଷ ଏନ୍ଏସି ଅଫିସରଙ୍କୁ କଲେକ୍ଟରଙ୍କୁ ମୁଁ ଦେଇଥିଲି ଆପ୍ଲିକେସନ୍ ପ୍ରତ୍ୟେକ ବର୍ଷ ପ୍ରାୟ ଦେଉଛି 16-17-18 ମୁଁ ଆପ୍ଲିକେସନ୍ ଦେଇଛି ଏଠି ପାଣି ଦରକାର ପାଣିର ଅସୁବିଧା ଆଉ ବାଉଣ୍ଡରୀ ୱାଲ୍ ଗୋଟେ ଦରକାର ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଖାଲି ସ୍ଲୋଗାନ ଦେଲେ ଚଳିବନି ବରଂ ଏଥିପାଇଁ ସରକାର ତଥା ପ୍ରଶାସନ ଅଧିକ ଦାୟିତ୍ୱ ସମ୍ପନ୍ନ ହେଲେ ଯୋଜନାର ସଫଳ ରୂପାୟନ ସମ୍ଭବ ହେବ ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ ତକ୍ଷକ ନ୍ୟୁଜ୍